ଜଣେ ପଚାରୁଛନ୍ତି ଇଟ୍ ଇଜ୍ ଡିଫିକଲ୍ଟ ଫର୍ ମି ଟୁ ବ୍ରିଙ୍ଗ୍ ଡାଉନ୍ ମଦର୍ସ ପ୍ରେଜେନ୍ସ ଇନ୍ ଦ କ୍ଲାସରୁମ୍ ହ୍ୱେନ୍ ଦ ଷ୍ଟୁଡେଣ୍ଟସ୍ ଆର୍ ଡୁଇଙ୍ଗ୍ ମୋର୍ ନଟି ଅର୍ ଇନ୍ଡିସିପ୍ଲିନ୍ ହ୍ୱାଟ୍ ୱିଲ୍ ଡୁ ଟୁ ବ୍ରିଙ୍ଗ୍ ଡାଉନ୍ ମଦର୍ସ ପ୍ରେଜେନ୍ସ ଇନ୍ ଦ କ୍ଲାସରୁମ୍ ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ପିଲାମାନେ ଯେଉଁ ଡିଷ୍ଟର୍ବାନ୍ସ ହେଉଛନ୍ତି ଆମ ଭିତରେ ବି ସେଇ ଡିଷ୍ଟର୍ବାନ୍ସଟା ଭିତରେ ଅଛି, କେବଳ ସେମାନେ ନୁହନ୍ତି ଆମେ ବି ସେଇ ଅନୁସାରେ ଆମେ ଭାବୁଛୁ ସେମାନେ ଡିଷ୍ଟର୍ବ କରୁଛନ୍ତି, ଆମ ଭିତରେ ବି ସେ ମାଇଣ୍ଡଟା କେବେ ଷ୍ଟେବୁଲ୍ ଆସିନି। ତେଣୁ ପିଲାମାନଙ୍କ କ୍ଲାସ୍ରେ ସେଇ ଜିନିଷଟି ହାସଲ କରିବା ପୂର୍ବରୁ ମୁଁ ମୋର ନିରବ ରୁମ୍ରେ ଏକା ରୁମ୍ରେ କେତେ ନିରବ ରହିପାରୁଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମନେକର କିଏ ନାହାନ୍ତି କିମ୍ବା କମ୍ ଲୋକ ଅଛନ୍ତି, କିଏ ଡିଷ୍ଟର୍ବ କରୁନାହାନ୍ତି, ସେହି ସମୟରେ ମୁଁ କେତେ ନିରବ ରହିପାରୁଛି। ସେଠି ସିନା ପିଲାମାନେ ପାର୍ଟି କରୁଛନ୍ତି, ଏଠି ତ ମୁଁ ନିରବ ରହିଛି, କିନ୍ତୁ ମୋ ମାଇଣ୍ଡ କେତେବେଳେ ଆମେରିକା ପଳାଉଛି, କେତେବେଳେ କରୋନା ପଳାଇଯାଉଛି, କେତେବେଳେ ଆଉ କ'ଣ କୁଆଡ଼େ ପଳାଇଯାଉଛି, ଠିକ୍ ଠିକ୍ ନାହିଁ ପ୍ରକାଶ ସିନା କରୁନି, କିନ୍ତୁ ସେମ୍ ପିଲାର ଯେଉଁ ଅବସ୍ଥା ମୋର ସେ ଅବସ୍ଥା ଅଛି। ମୁଁ ମାଆଙ୍କ ପ୍ରେଜେନ୍ସ କାହିଁକି ଫିଲ୍ କରିପାରୁନି? ସେଠି ଯଦି କରୁଛି ଗୋଟେ ସେକେଣ୍ଡ ଦୁଇ ସେକେଣ୍ଡ କରୁଛି, ତା ସେଇଠି ମୁଁ ବିଜୟ ଆଣିବାକୁ ପଡ଼ିବ ଯେଉଁଠି ପିଲାମାନେ ନାହାନ୍ତି, ଯେଉଁଠି ଡିଷ୍ଟର୍ବାନ୍ସ ନାହିଁ। ସେଥିପାଇଁ ବେଳେବେଳେ ଏ ଯେଉଁ ସିକୁଲସନ୍ର ଆବଶ୍ୟକତା ରହିଛି ଯେ ତୁମେ ପ୍ରାକ୍ଟିସ୍ କରିବ, ଯେମିତି ଗାଡ଼ିଟା ଶିଖିବ କେଉଁଠି ପ୍ରଥମେ ଶିଖିବ, ତାପରେ ରାସ୍ତାରେ ପୁରା ଗହଳି ଭିତରେ ଅମିତାଭ ବଚ୍ଚନ ଭଳିଆ ବି ଚଲାଇ ପାରିବ, କିନ୍ତୁ ପ୍ରଥମେ କେଉଁଠି? ପ୍ରଥମେ ହେଉଛି ଯେଉଁଠି ଖୋଲା ପଡ଼ିଆରେ ଆଖି ବନ୍ଦ କରି ଚଲାଇଲେ ବି ଆକ୍ସିଡେଣ୍ଟ ହେବନି। ସେମିତି ତୁମେ ସମୁଦ୍ରରେ ଯଦି ଡେଇଁ ପଡ଼ିବ ପ୍ରଥମରୁ ପହଁରା ଶିଖିବା ପାଇଁ, ସିଧା ସମୁଦ୍ର ଡେଇଁ ପଡ଼ିବ, କ'ଣ ହେବ? ତେଣୁ ପ୍ରଥମେ ଯେତେବେଳେ ତୁମେ ନିଜକୁ ଦେଖ ଯେ ଯେଉଁ ପରିବେଶରେ କିଛି ଡିଷ୍ଟର୍ବାନ୍ସ ନାହିଁ, ସେଇଠି ତୁମେ ଜାଣିପାରିବ ଯେ ତୁମ ଭିତରେ କେତେ ଡିଷ୍ଟର୍ବାନ୍ସ ଅଛି। ତେଣୁ ତୁମେ ସେଇଠି ତୁମେ ବିଜୟ ହାସଲ କର। ମାଆଙ୍କ ପ୍ରେଜେନ୍ସଟା କେତେ ସମୟ ତୁମେ ଅନୁଭବ କରିପାରୁଛ, ଗୋଟେ ମିନିଟ୍ ନା ଦୁଇ ମିନିଟ୍? ମୁଁ ତ ଜାଣିନି, ବହୁତ ସମୟ ମାଆଙ୍କ ପ୍ରେଜେନ୍ସକୁ ଅନୁଭବ କରିବାର କ୍ୟାପାସିଟି ଆମମାନଙ୍କର ଅଛି। ଏଟାକୁ ଯଦି ବଢ଼େଇ ପାରିବା ତାହେଲେ କ୍ଲାସରୁମ୍ ଭିତରେ ପ୍ରବେଶ କରୁ କରୁ ବାତାବରଣଟା ଚାର୍ଜ ହୋଇଯିବ, ପିଲାମାନେ ପାର୍ଟି କରିବାକୁ ଚାହିଁଲେ ବି କରିପାରିବେନି। ମୁଁ ଗୋଟେ ଉଦାହରଣ ଦେଉଛି ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ ସାଇଲେନ୍ସ ଉପରେ ଗୋଟେ ଭାଷଣ ଦେଉଥିଲେ, ସେଟାକୁ ଲୋକମାନେ ସବୁ ୱେଷ୍ଟର୍ଣ୍ଣର ଲୋକମାନେ ସବୁ ଟେଷ୍ଟ କରନ୍ତି, ଇଏ କହିଦେଉଛନ୍ତି ସାଇଲେନ୍ସ ନା, ଇଏ ପ୍ରକୃତରେ ସାଇଲେନ୍ସ ରହୁଛନ୍ତି କି ନାହିଁ ଦେଖିବା। ସେ କହିଲେ ଆମେ ଏଇଟା ଦେଖିବାକୁ ଚାହୁଁଛୁ ଆପଣଙ୍କର ବାତାବରଣ କେତେ ସାଇଲେନ୍ସ ରହୁଛି। ସେ କହିଲେ ଠିକ୍ ଅଛି, ଅମକ ସମୟରେ ଆସ ମୋ ରୁମ୍କୁ, ମୁଁ ଦେଖେଇଦେବି। ସେମାନେ ଠିକ୍ ସମୟରେ ଆସିଲେ, ଇଏ କବାଟ ଫିଟେଇଲେ ନାହିଁ। ଇଏ କହିଲେ ବଡ଼ ବଡ଼ କଥା କହୁଛି, ସମୟ ଜ୍ଞାନ ବି ଆର୍ ନାହିଁ। ହଁ, ଆମେ କହିଲେ ଅମକ ସମୟରେ ଆମେ ବାହାରେ ଜଗିଛୁ, ଖୋଲୁ ଖୋଲୁ ଚାର୍ଜ କରିବୁ ବୋଲି ପଶିଲେ। ସେ ଦଶ ମିନିଟ୍ ପରେ ଖୋଲିଲେ କବାଟ, ଖୋଲୁ ଖୋଲୁ ଆଉ ଚାର୍ଜ କରିବେ କ'ଣ, ନିରବରେ ବସି ପଡ଼ିଲେ। ତାପରେ ସେମାନେ କହିଲେ, ସ୍ୱାମୀ ବିବେକାନନ୍ଦ କହିଲେ, ହଁ କ'ଣ? ନା, ମୁଁ ଆମକୁ ଆସୁ ହେଲେ ଆପଣ ଗାଳି କରିବୁ ବୋଲି ଆସୁଛୁ ସିନିୟର, ଦ୍ୟାଟ୍ ଇଜ୍ ଦ ପାୱାର ଅଫ୍ ସାଇଲେନ୍ସ। ଅର୍ଥ ମୁଁ ପାୱାର ଅଫ୍ ସାଇଲେନ୍ସଟା ଏମିତି କ୍ରିଏଟ୍ କରିଥିଲି ଯେ ତୁମ ଅପୋଜିଟ୍ ଅବସ୍ଥା ରଖିବା ପାଇଁ ବୋଲି ଦଶ ମିନିଟ୍ ଲେଟ୍ କଲି, ତୁମେ ପୁରା ରିଆକ୍ସନ୍ ମୋଡ଼୍ରେ ରହିଲ। ତାପରେ ତୁମେ ପ୍ରବେଶ କରିବ, ଦେଖିବ କେତେ ରିଆକ୍ସନ୍ ସବୁ କେମିତି ସାଇଲେଣ୍ଟ ହୋଇଯାଉଛି। ତେଣୁ ମୁଁ ଯଦି ମୋର ପ୍ରାକ୍ଟିସ୍ଟାକୁ ନ କରିକିରି ଯେତେବେଳେ ମୋର ସୁଯୋଗ ମିଳୁଛି ସେତେବେଳେ ଫିଲ୍ମ ଦେଖୁଛି, ଏହା ନାଁରେ ତା ନାଁରେ କଥାବାର୍ତ୍ତା ହେଉଛି, ପଡ଼ିଶା ଘରକୁ ପଳାଇ ଯାଉଛି, ସିଧା କ୍ଲାସ୍କୁ ପଳାଇ ଆସୁଛି। ମୁଁ ଦେଖିଛି ଆମେ ସବୁ କ୍ଲାସ୍ କେମିତି ଆସୁଛୁ, ସ୍କୁଲରୁ ପଳାଇଲୁ, ଘର କାମ ୟା ତା ନା ତା କଥା, ତାପରେ ସିରିଏଲ୍ ଗୋଟେ ଥିବ ନିଶ୍ଚୟ ମିନିମମ୍, ତାପରେ ଆଉ କ'ଣ କ'ଣ ଥିବ, ତାପରେ ସେ ସବୁ ସାରି ସାରି ତାପରେ ସକାଳୁ ଗାଧାପାଧା କରି ଟେନସନ୍ କରି ସିଧା କ୍ଲାସ୍ ଭିତରେ ପଶୁଛୁ, ପିଲାମାନେ ଡିଷ୍ଟର୍ବ କରୁଛନ୍ତି। ତୁ କେତେ ଡିଷ୍ଟର୍ବ ହେଇକି ଆସିଛୁ ଦେଖେ, ଫୁଲ୍ ଡିଷ୍ଟର୍ବ ହେଇକି ଆସିଛୁ ତୁ। ତୁ କେତେବେଳେ ସମୟ ନେଇଛୁ ଯେ ନିଜକୁ ସ୍ଥିର କରିବା ପାଇଁ, ନିଜ ଭିତରେ ମାଆଙ୍କୁ ପୁରାପୁରି ଭାବରେ ଅନୁଭବ କରିବା ପାଇଁ କେତେ ସମୟ ନେଇଛୁ ତୁ? ସେଠୁ ଆରମ୍ଭ କରିବାକୁ ପଡ଼ିବ। ଆଉ ଯଦି ତୁମେ ଆରମ୍ଭ କରିଛ ଆଉ ପାୱାରଫୁଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ, ଅବଶ୍ୟ ଗୋଟେ ଦୁଇଟା ମାଆ ଲେଖିଛନ୍ତି ଏକ୍ସେପ୍ସନ୍ରେ, ଗୋଟେ ଦୁଇଟା ଥିବେ ଯେଉଁମାନେ ଡିଷ୍ଟର୍ବ କରିବେ ସେମାନଙ୍କୁ କ୍ଲାସ୍ରୁ ବାହାର କରିବା କଥା ବି କହିଛନ୍ତି। ତେଣୁ ସେ ଏକ୍ସେପ୍ସନାଲ୍ କେସ୍ ଛାଡ଼ିକିରି ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ।